ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଆମେ ଯାହା ଦେଖିବାକୁ ପାଉଛୁ, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏ ପର୍ଯ୍ୟନ୍ତ ଏ ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ଯୁବନୀତି ଆଣିପାରିଲା ନାହିଁ। ଯୁବକମାନଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକ୍ସନ୍ ପ୍ଲାନ୍ ଏ ସରକାରର ନାହିଁ। କୌଣସି ପଥ ପ୍ରସ୍ତୁତ କରାଯାଇନି, କୌଣସି ରୋଡ଼ ମ୍ୟାପ୍ ନାହିଁ। ଯୁବକ ଆଜି ବେକାରୀ ବେରୋଜଗାରରେ ପୁରା ବେହାଲ। ବେକାରୀ ବେରୋଜଗାରୀ ଆଜି ଚରମ ସୀମାରେ ଏବଂ ଏଇ ବେକାରୀ ବେରୋଜଗାରୀ ପାଇଁ ଆଜି ଓଡ଼ିଶା ପଞ୍ଜାବ ରାସ୍ତାରେ, ଉଡ଼ତା ପଞ୍ଜାବ ରାସ୍ତାରେ। ପଞ୍ଜାବ ଆପଣମାନେ ଜାଣିଛନ୍ତି, ସବୁଠାରୁ ପଞ୍ଜାବର ବଡ଼ ସମସ୍ୟା ହେଲା ଯୁବକମାନେ ନିଶାଗ୍ରସ୍ତ। ଏହି ସମୟରେ ଏଇଭଳି ଏକ ନୈରାଶ୍ୟଜନକ ବାତାବରଣ ଭିତରେ, ଯେତେବେଳେ ଯୁବକମାନଙ୍କ ଭିତରେ ହତାଶା, ଯୁବକମାନେ ଆଜି ଡିଜେକ୍ଟେଡ୍, ଡିପ୍ରେସ୍ଡ, ଡିପ୍ରାଇଭ୍ଡ, ସବୁ କ୍ଷେତ୍ରରେ ମାନେ ଯୁବକମାନେ ସବୁ ଜାଗାରେ ନେଗ୍ଲେକ୍ଟେଡ୍, ଏହି ସମୟରେ ଗୋଟେ ଦିଶାହୀନ ଗଣ ଦୌଡ଼ ଆଜି କରାଯାଇଛି ଏବଂ ମରିଚିକା ପଛରେ ଦୌଡ଼ିବା ଯା, ଇଏ ଆଜି ଯେଉଁ ଗଣଦୌଡ଼ ହୋଇଛି, ଇଏ ଠିକ୍ ସେଇଭଳିଆ। ଏବଂ ହାସ୍ୟାସ୍ପଦ କଥା ହେଲା ବନ୍ଧୁଗଣ, ଆର ସ୍ଲୋଗାନ ଦିଆ ହେଇଥିଲା ନିଶାମୁକ୍ତ ଭାରତ। ଏବଂ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଜର୍ସି ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଲେଖା ହେଇଛି ନିଶାମୁକ୍ତ ଭାରତ। ଦୁଃଖ ପରିତାପର ବିଷୟ ଏବଂ ଟାଇମିଂଟା ଦେଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କୋଭଳି ଭାବରେ ଡବଲ ଷ୍ଟାଣ୍ଡାର୍ଡ। ପହର ଦିନ ଜର୍ସି ଉନ୍ମୋଚନ ହେଇଛି, ଆଜି ଗଣଦୌଡ଼ ହେଇଛି। ଗତକାଲି ସରକାର ଅନୁମତି ଦେଇଛନ୍ତି, ଖୋଲିବ 70ଟି ମଦ ଦୋକାନ। ଏ ମଦ ଦୋକାନ କୋଉଠି ଖୋଲିବ? ପୂର୍ବ ସରକାର ଯୋଉଠି ଯୋଉଠି ବନ୍ଦ କରିଥିଲେ, ସବୁ ଶିକ୍ଷା ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ମଦ ଦୋକାନ ଥିଲା, ତାକୁ ବନ୍ଦ କରାଯାଇଥିଲା। ଧାର୍ମିକ ଅନୁଷ୍ଠାନ, ମନ୍ଦିର ପାଖରେ ଯେଉଁ ସବୁ ବନ୍ଦ କରାଯାଇଥିଲା। ଇଏ ସରକାର କହୁଛନ୍ତି, ନିଶା ମୁକ୍ତ ଭାରତ ପାଇଁ ଆମେ ଗଣଦୌଡ଼ କରୁଛୁ। 70ଟା ମଦ ଦୋକାନ ଖୋଲିବା ପାଇଁ କି ଏ ବ୍ୟବସ୍ଥା କରିଛନ୍ତି। ଯୁବକମାନଙ୍କୁ ଆଜି ଏମାନେ ପଥଭ୍ରଷ୍ଟ କରୁଛନ୍ତି। ଯୁବକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଅବସାଦ ଭିତରକୁ ଗଲେଣି। ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଆଜି ପାଳନ କରିନାହାନ୍ତି। କହୁଛନ୍ତି ଫିଟ୍ ଇଣ୍ଡିଆ। ଯୁବକମାନେ ଆଜି ମେଣ୍ଟାଲି ଡିପ୍ରେସ୍ଡ। ଆଜି ଫାଇନାନ୍ସିଆଲ କଣ୍ଡିସନ ଯୁବକମାନଙ୍କର ଅତ୍ୟନ୍ତ ସଙ୍ଗୀନ। ଯୁବକମାନେ ଫିଜିକାଲି ଫିଟ୍ କେମିତି ରହିବେ? ଫିଜିକାଲି ଫିଟ୍ କେଉଁମାନେ ଅଛନ୍ତି? ଫିଟ୍ କିଏ? ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ପଣ୍ଡାମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କର କର୍ମୀମାନେ ଅଛନ୍ତି, ଯେଉଁ କୁଜି ନେତା ଆଜିକାଲି ସବୁ ବାହାରିକିନା ବ୍ଲକ ପାଖରେ ବୁଲୁଛନ୍ତି, ସେମାନେ ଫିଟ୍। ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। 15 ମାସ ଭିତରେ 15ଟି ପରୀକ୍ଷା ମହାବିଭ୍ରାଟ ଆଜି ଘଟିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ସେ ଆର୍ଆଇ ଅମିନ ଠାରୁ ଆରମ୍ଭ କରି, ସେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଠାରୁ ଆରମ୍ଭ କରି, ଆଇସିଡିଏସ୍ ସୁପରଭାଇଜର ଠୁ ଆରମ୍ଭ କରି ଓ ସେ ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମ୍, ଓଟିଇଟି, ସବୁଥିରେ ମହାବିଭ୍ରାଟ। 2 ବର୍ଷ ଭିତରେ 1.5 ଲକ୍ଷ ଚାକିରି ଦେବେ କହିଥିଲେ। ଡିଣ୍ଡିମ ପିଟୁଛନ୍ତି, 57,000 ଚାକିରି କୁଆଡ଼େ ଆମେ ଦେଇ ସାରିଲୁଣୁ। ମୁଁ ଏଇଠି ସରକାରଙ୍କୁ ଆହ୍ୱାନ ଦେବାକୁ ଚାହେଁ, ଦମ୍ ଅଛି ଶ୍ୱେତପତ୍ର ଜାରି କରନ୍ତୁ। କେତେ ନୋଟିଫିକେସନ ଆପଣଙ୍କ ସମୟରେ ହେଇଛି? ପୂର୍ବ ସରକାର ସମୟରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଶେଷ ପର୍ଯ୍ୟାୟରେ ନେଇକି ପହଞ୍ଚେଇଥିଲେ, ତାକୁ ଆଜି ତମେ ଖାଲି ଫଟୋ, ନାମ ପରିବର୍ତ୍ତନ କରିକି, ବଡ଼ ବଡ଼ ଇଭେଣ୍ଟ କରି, ତମେ ନିଯୁକ୍ତି ପତ୍ର ବାଣ୍ଟିକି ବାହା ବାହା ନେବାକୁ ଚେଷ୍ଟା କରୁଛ। 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆସିବ। ଆମେ ଦେଖୁଛୁ ଗ୍ରାଉଣ୍ଡିଂ ହେଲା ଜିରୋ। ସିଙ୍ଗାପୁରରେ ଯାଇକି ମୁଖ୍ୟମନ୍ତ୍ରୀ କହିଲେ 16 ଲକ୍ଷ କୋଟି ଟଙ୍କା ଆସୁଛି। କେତେ ଇନଭେଷ୍ଟମେଣ୍ଟ ଆରମ୍ଭ ହେଇସାରିଲାଣି? ପ୍ରାରମ୍ଭ କେତେ ଇନଭେଷ୍ଟମେଣ୍ଟ ହେଇସାରିଲାଣି? କେତେ ଇନଭେଷ୍ଟମେଣ୍ଟ ଶିଳ୍ପମାନେ କଲେଣି? ଆମ ଜାଣିବାରେ ଆର୍ସେଲର ମିତ୍ତଲ ଛାଡ଼ିକି ପଳେଇଲାଣି, ଯେଉଁ ବାତାବରଣ ହେଇଛି। ଆମ ଜାଣିବାରେ ସେମି କଣ୍ଡକ୍ଟର ଏବେ ପଳେଇଗଲା। ଜେଏସ୍ଡବ୍ଲ୍ୟୁ ଯେଉଁ ଇଭିର କାରଖାନା ଏଠି କରିବା କଥା, ସିଏ ପଳେଇ ଯାଉଛି। ଆଙ୍କ ପାଖରେ ବହୁ ସମ୍ଭାବନା ଥିଲା। ସେଣ୍ଟ୍ରାଲ ପିଏସ୍ୟୁ ଗୁଡ଼ିକର ସମ୍ପ୍ରସାରଣ ହେଇପାରିଥାନ୍ତା। ହାଲ, ଆପଣଙ୍କର ନାଲକୋ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ବହୁତ ନିଯୁକ୍ତି ଏଠି ସୃଷ୍ଟି ହେଇପାରିଥାନ୍ତା। କିଛି ଏ ସରକାରର ଆନ୍ତରିକତା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବମାନ୍ୟ ନେତା, ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ରେ ପରିଣତ କରିଥିଲେ। କ୍ରୀଡ଼ା ପାଇଁ। ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କେତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ୱାର୍ଲଡ କପ୍ ହକି ହେଉଥିଲା। 15 ମାସ ଭିତରେ କ୍ରୀଡ଼ା ଭିତ୍ତିଭୂମିକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ସାରିଲେଣି, ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ କରିସାରିଲେଣି। କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ସବୁ କାର୍ଯ୍ୟ କରୁଥିଲୁ, ପ୍ରତ୍ୟକ୍ଷ ପରୋକ୍ଷରେ ବହୁତ ନିଯୁକ୍ତି ସୃଷ୍ଟି ବି ହେଉଥିଲା, ସେଠି ଆଜି ସବୁ ଯୁବକମାନେ ହାତ ବାନ୍ଧିକିନା ବସିଛନ୍ତି। ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଆମର ପ୍ରିୟ ନେତା ସ୍ଲୋଗାନ ଦେଇଥିଲେ, "Odisha, India's best kept secret." ସେଇ ସିକ୍ରେଟକୁ ଦେଖିବା ପାଇଁ, ସେଇ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଭାରତ ନୁହଁ, ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ ଆସୁଥିଲେ ଦେଖିବା ପାଇଁ ଯେ ଓଡ଼ିଶାରେ କ'ଣ କ'ଣ ଅଛି। ଏବଂ ପର୍ଯ୍ୟଟନ ଶିଳ୍ପ ଯେଉଁଭଳି ଭାବରେ ଆମର ବଢ଼ିଥିଲା, ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେଉଥିଲେ, ଆମର ଅର୍ଥନୀତି ଚଳଚଞ୍ଚଳ ହେଇଥିଲା। ଆଜି ଆମେରିକା ଆଡ଼ଭାଇଜରୀ ଜାରି କଲା, ଓଡ଼ିଶା ଅନସେଫ୍, ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ। ଯେଉଁଥିପାଇଁ ଆପଣ ଦେଖିବେ ପର୍ଯ୍ୟଟକମାନଙ୍କର ଫୁଟଫଲ୍ କମିଗଲାଣି ଏବଂ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ, ସେଇ ରିଲେଟେଡ୍ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ଆଜି ହାତ ବାନ୍ଧିକିନା ବସିଛନ୍ତି। ଏମାନେ କ'ଣ କରୁଛନ୍ତି? ଆଜି ପର୍ଯ୍ୟଟନ ସ୍ଥଳୀ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ବଦନାମ। ସେଇଠି ହେଉଛି ଗଣଦୁଷ୍କର୍ମ, ସେଇଠି ହେଉଛି ଅସଦାଚରଣ, ସେଇଠି ହେଉଛି ନାରୀମାନଙ୍କୁ ନିର୍ଯାତନା। ମୁଁ ଏଇଠି କହି ରଖିବାକୁ ଚାହେଁ, ପ୍ରତିଶ୍ରୁତି ଆଜି ତମେ ପ୍ରତାରଣାରେ ପରିଣତ କରିଛ। ଏ ଯେଉଁ ମାରାଥନ କରିକି ଏ ଯେଉଁ ଭାଣ୍ଡାମି କରୁଛ, ସେ ଭାଣ୍ଡାମି ବନ୍ଦ କର। ବର୍ତ୍ତମାନ ଯେଉଁ ମାରାଥନ ଗତିରେ ଅସଦାଚରଣ ଚାଲିଛି ଯୁବତୀମାନଙ୍କ ଉପରେ, ମାରାଥନ ଗତିରେ ଯେଉଁ ଭଳି ଦୁଷ୍କର୍ମ ଚାଲିଛି, ତାକୁ କେମିତି ରୋକାଯାଇ ପାରିବ, ତା ଉପରେ ସରକାର ଧ୍ୟାନ ଦିଅନ୍ତୁ। ମୁଁ ଏଇଠି ସରକାରକୁ ଚେତାବନୀ ଦେବାକୁ ଚାହେଁ, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ କରିବାକୁ ଯାଉଛି ଓଡ଼ିଶାରେ ସବୁଠାରୁ ବଡ଼ ଆମେ ଗୋଟେ ଯୁବକମାନଙ୍କର ଗୋଟେ ବେକାରୀ ସମ୍ମିଳନୀ ଆମେ କରିବା। ଯୁବକମାନଙ୍କୁ ଜଣେଇବା, ଆଜି ଯୁବକମାନେ ଯେଉଁଭଳି ଭାବରେ ହତାଶ ହେଇକି ବସିଛନ୍ତି, ଚାକିରି ବାକିରି ନାହିଁ। କିଛି ଯୁବକ ଚାଲିଲେ ଆମେ ଚାଷ ବୃତ୍ତିକୁ ଯିବା, ଚାଷରେ ମଧ୍ୟ ଗଲାବେଳକୁ ସେଠି ସାର ନାହିଁ। 70ଟା ମଦ ଦୋକାନ ଖୋଲିବ, କିନ୍ତୁ ମଣ୍ଡି ନାହିଁ, ସାର ନାହିଁ, ଯୁବକ ସେଠି ମଧ୍ୟ ହତାଶ। ଯୁବତୀମାନଙ୍କ ପାଇଁକି ଯେଉଁ ଗୋଟେ ବୈପ୍ଳବିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, 70 ଲକ୍ଷ ମହିଳାଙ୍କୁ ଯେଉଁ ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିରେ ତାଙ୍କୁ ସଶକ୍ତିକରଣ ପାଇଁକି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ସେଠି ମଧ୍ୟ ଆଜି ସେମାନେ ବି ବେକାର। ସବୁ ଜାଗାରେ ଗୋଟେ ଅସନ୍ତୋଷର ବହ୍ନି, ଗୋଟେ ନିଆଁ ସବୁ ଜାଗାରେ ଜଳୁଛି। ମୁଁ ଏ ସରକାରକୁ ଚେତାବନୀ ଦେବାକୁ ଚାହେଁ, ବେକାରୀ ଯୁବକ ସମ୍ମିଳନୀ କରାଯିବ। ଯେଉଁ ପ୍ରତିଶ୍ରୁତି ଦେଇକି ତମେ ସରକାରକୁ ଆସିଛ, ତମେ ଭାବୁଛ ଆମେ ଖାଲି ଏଇ ଯେଉଁ ହୋର୍ଡ଼ିଂ ମାରି ଦେଇକି, ଏଇ ଯେଉଁ ପ୍ରଚାର ଧର୍ମୀ ନାରାରେ ଏମାନେ ଚାଲିଛନ୍ତି, ଖାଲି ପ୍ରଚାର କରିବା, ପ୍ରଚାର ସର୍ବସ୍ୱ ରାଜନୀତି କରିବେ ବୋଲି ଏମାନେ ଭାବୁଛନ୍ତି ଆମେ ଖସିଯିବା, ସେଟା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ୍ କରାଯିବ ଏବଂ ଯୁବକ ଯୁବତୀମାନଙ୍କୁ ଜଣେଇ ଦିଆଯିବ, ମ୍ୟାନିଫେଷ୍ଟୋରେ କ'ଣ ଲେଖିଥିଲ, ଆଜି କରିଛ କ'ଣ? ଯେତେ ପର୍ଯ୍ୟନ୍ତ ତମେ ତମ ପ୍ରତିଶ୍ରୁତି ପାଳନ ନ କରିଛ, ନେତା ମନ୍ତ୍ରୀଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି, ବେକାରୀ ଯୁବକ ଯେତେବେଳେ ମାତିବେ, ତମେ ଘରୁ ବାହାରି ପାରିବ ନାହିଁ। ଏ ପରିସ୍ଥିତି ଆଗକୁ ହେବାକୁ ଯାଉଛି ଏବଂ ସେଥିପାଇଁ ସରକାର ସଚେତନ ରୁହନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି ଆଜି ଯୁବକମାନେ ଯେଉଁ ହତାଶା ଆଉ ନିରାଶା ବାତାବରଣ ଦେଇ ଗତି କରୁଛନ୍ତି, ସେଥିରୁ ସରକାର ତାଙ୍କୁ ମୁକ୍ତି ଦିଅନ୍ତୁ। ଏହା ଏଥିପାଇଁ ଆଜିକାର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।